ଏବେ ବାହାରିଲୁ ବାବା ବରାଳ ବାଲୁକେଶ୍ୱର ପାଖକୁ। ମୋ ସ୍ୱାମୀ ବସିଛନ୍ତି ଆଉ ମୋ ନାନୀ ବସିଛି, ନାନା ବସିଛନ୍ତି, ମୋ ବାଇଆ। ଚାଲନ୍ତୁ ଦେଖିବା। ଯାଜପୁର ରୋଡରେ ଆମେ ବାହାରି ସାରିଲୁଣି। ଚହ୍ନା ପାଖାପାଖି ପହଞ୍ଚି ଗଲୁଣି। ଟିକେ ବରାଳ ବାଲୁକେଶ୍ୱର ହେଇକି ଆଉ ପୁରୀ ଟିକେ ଯାଇକି ବୁଲିକି ଠାକୁର ଦର୍ଶନ କରିକି ତାପରେ ଲିଙ୍ଗରାଜ ଯିବାର ଅଛି। ଲିଙ୍ଗରାଜ ଯାଇକି ଛତିଆ ହେଇକି ଆସିବାର ଅଛି। ଆଜି ରିଟର୍ନ କରିବାର ଅଛି। ଟିକେ ଯାଇକି ଆଜି ହଠାତ୍ କିନା ଇଚ୍ଛା ହେଲା ଯିବା ପାଇଁ ଠାକୁରଙ୍କ କତିକି। ଆଉ ବାବାଙ୍କ ପାଖକୁ ବି ଇଚ୍ଛା ହେଲା। ଟିକେ ଯାଇନୁ ଜମା ବାବାଙ୍କ ପାଖକୁ। ଆଉ ମୁଁ ବି ଦେଖିନଥିଲି ବରାଳ ବାଲୁକେଶ୍ୱର। ତାପରେ ଟିକେ ଯାଉଛୁ, ଯାଇକି ଟିକେ ଦେଖିବା କେମିତି କ'ଣ ହେଉଛି। ଆଉ ଏବେ ତ ସବୁ କ'ଣ ମାନସିକ ସବୁ କରୁଛନ୍ତି। ମୁଁ ଚାଲନ୍ତୁ ଦେଖେଇବି, ମାନସିକ ବିଷୟରେ ସବୁ କହିବି। ଏଠି ଆମେ କଟକ ପାଖାପାଖି ପହଞ୍ଚି ଗଲୁଣି। କଟକ ବି ଆମେ ପହଞ୍ଚି ଗଲୁଣି। ଆଉ ଆମେ ଏବେ କଟକ କ୍ରସ୍ କଲୁ। ଏଠି ଟିକେ ପାହାଳ ରସଗୋଲା ସେ ନେଉଛନ୍ତି ଆଉ ଖାଇବା ପାଇଁ ଟିକେ ଆଣୁଛୁ। ସକାଳୁ ଟିକେ ଭଲ ଲାଗୁନଥିଲା ତ ଆମେ ବାହାରକୁ ଯାଇନୁ। ନାନୀ ମୁଁ ଗାଡ଼ି ଭିତରେ ଥିଲୁ, ସେମାନେ ତାଙ୍କର ନେଇ ଆସିଲେ। ତାପରେ ଏଠି ଦେଖନ୍ତୁ ପଟ୍ଟନାୟକ ଛକରୁ ବାମପଟ ସାଇଡ଼୍ରେ ଆପଣ ଥିବେ ବାବା ବରାଳ ବାଲୁକେଶ୍ୱର ରାସ୍ତାଟା। ପଟ୍ଟନାୟକ ଛକରୁ ବାମପଟ ସାଇଡ଼୍, ପୁରା ମେନ୍ ରୋଡ଼ରୁ ବାମପଟ ସାଇଡ଼୍ ହିଁ ପୁରୀ ଗଲା ରାସ୍ତାରେ ପଡ଼ୁଛି। ବାମପଟ ସାଇଡ଼୍ ଆମେ ପହଞ୍ଚି ଗଲୁଣି ବାବାଙ୍କ ପାଖରେ। ଦେଖନ୍ତୁ ପହଞ୍ଚି ଗଲୁଣି। ତାପରେ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ହେଉଛି ଆଉ ବାବାଙ୍କ ପାଖରେ କେମିତିଆ କ'ଣ ହେଉଛି। ଏଇଟା ସବୁ ତାଙ୍କର ସବୁ ମରା ହେଇ ଯେଉଁ ବନ୍ଧାବନ୍ଧି ହେଇଛି, ଯେଉଁ ପାଣି ଢାଳିବା ପାଇଁ ଆସୁଥିଲେ ତ ସେଇଟା ସବୁ ତାଙ୍କର ବନ୍ଧାବନ୍ଧି ସବୁ ହେଇଥିଲା ଆଉ ଖୋଲା ହେଇନି। ଦେଖନ୍ତୁ ମାନସିକ ସବୁ କରିଛନ୍ତି। ପାଣି ଢଳା ହେଉଛି ତାଙ୍କ ଉପରେ। ସେ ସ୍ୱାମୀ ସ୍ତ୍ରୀ ଜଣେ ଆଉ ଝିଅ ପିଲା ବହୁତ ଜଣ ସେଠି ମାନସିକ କରୁଛନ୍ତି। ଆମେ ଦେଖିଲୁ ଆଉ ବହୁତ ଜଣ ଦୀପ ଧରିକି ବସିଥିଲେ। ଆମେ ସାଡ଼କୁ ନେଇନୁ, ଖାଲି ପାଣି ଢଳା ହେଉଥିଲା। ସେଠି ହେଉଛି ଆପଣଙ୍କର 106 ଗଗରା ପାଣି ଠାକୁରଙ୍କ ଉପରେ ଢଳା, 106 ଗଗରା ପାଣି ଟୋଟାଲ୍ ଢଳାଯିବ। 106 ଗଗରାରୁ ଆପଣଙ୍କ ଉପରେ 103 ଗଗରା ଠାକୁରଙ୍କ ଉପରେ ଢଳାଯିବ, ଆପଣଙ୍କ ଉପରେ 3 ଗଗରା ଢଳାଯିବ। ତ 3 ଗଗରା ତ ବୃଷଭଙ୍କୁ ଧରିକି 2ଟା ଗଗରା ଢଳାଯିବ ପାଣି। ଆଉ ଆପଣ ଏଠି ଏପଟକୁ ଅନେଇକି ବସିବେ ସୂର୍ଯ୍ୟଙ୍କୁ ଜୁହାର ହେଇକି 1 ଗଗରା ପାଣି ଢଳା ହେବ। ତାପରେ ଆମେ ଏଠି ବୁଲିକି ପଳେଇ ଆସିଲୁ। ପୁରୀ ପାଖରେ ଦେଖନ୍ତୁ ପହଞ୍ଚି ଗଲୁଣି। ବାବାଙ୍କ ପାଖରୁ ବାହାରିକି ପଳେଇ ଆସିଲୁ। ଆମ କାମ ବି ସବୁ ସରିଗଲା। ଏଠି ପୁରୀ ପାଖାପାଖି ହେଇଗଲୁଣି। ତାପରେ ଆପଣଙ୍କର ସେଠି ଯେଉଁ ମାନସିକ କରୁଛନ୍ତି ପୁରା ବାବାଙ୍କର ତ ମହିମା ଏମିତି ଯେ ସମସ୍ତଙ୍କର ପୂରଣ ହେଉଛି। ସେଠି ସେ ଯେଉଁ ବ୍ରାହ୍ମଣ ସେ କହିଲେ ଆଉ ମାନସିକ ସବୁ ପୂରଣ ହେଉଛି ବାବାଙ୍କର। ବହୁତ ଜଣ ସେଠି ମାନସିକ କରୁଛନ୍ତି। ଆଉ ତାପରେ ଏଠି ପଇସା ବି ଆପଣଙ୍କର ଫାଷ୍ଟ ଯେତେବେଳେ ଆପଣ ଗୁଆ ନଡ଼ିଆ ବସେଇବେ ସେଠି 1000 ଟଙ୍କା ସେ ନେଉଛନ୍ତି। ତାପରେ ଆପଣ ଯେତେବେଳେ 21 ଦିନରେ ଯାଉଛନ୍ତି ତ ଆପଣଙ୍କର 3000 ଟଙ୍କା ଖର୍ଚ୍ଚ ହେଇଯିବ ପୁରା। ତାପରେ ମାନସିକ ପୂରଣ ହେଲା ପରେ ହିଁ ଯେତିକି ଟଙ୍କା ଆପଣ ଦେବା କଥା ଦେବେ। ତ 5000 ଟଙ୍କା ସେ କହୁଛନ୍ତି ଟୋଟାଲି, କିନ୍ତୁ ସେମିତି ନାହିଁ। 7-8 ହଜାର ଆପଣଙ୍କ ଟୋଟାଲ୍ ଖର୍ଚ୍ଚ ହେଇଯିବ 21 ଦିନ ପୂରଣ ହେଇକି ପୁରା। ତାପରେ 21 ଦିନ ଭିତରେ ତ ଆପଣଙ୍କର 3000-4000 ଟଙ୍କା ଖର୍ଚ୍ଚ ହେବ, 4000 ଟଙ୍କା। ତାପରେ ମିଠା ମିଠି ସବୁ ନେଇକି ଯିବେ। ତାପରେ ଆମେ ଦେଖନ୍ତୁ ପୁରୀ ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣି। ସେଠି ପୁରୀ ମନ୍ଦିର ପାଖରେ ବହୁତ ସୁବିଧା ହେଇଛି ମନ୍ଦିରକୁ ଯିବା ପାଇଁ। ଆମେ କାର୍ଟା ସେଠି କାର୍ ଷ୍ଟାଣ୍ଡରେ ସେଠି ଥିଲା ରଖିଲୁ। ତାପରେ ଆମେ ପଳେଇ ଆସିଲୁ ତାପରେ ମନ୍ଦିରରୁ ବି ଆମେ ବାହାରିକି ପଳେଇ ଆସିଛୁ। ଆଜି ପୁରା ଆମର ବହୁତ ଜଲ୍ଦି ବାବାଙ୍କ ପାଖରେ ବି ବହୁତ ଜଲ୍ଦି କାମ ସରିଗଲା। ଆଉ ପୁରୀ ମନ୍ଦିରରେ ବି ଠାକୁର ଦର୍ଶନ ବହୁତ ଜଲ୍ଦି ହେଇଗଲେ। ତାପରେ ଜଲ୍ଦି କାମ ସରିଗଲା ତ ଆମେ କ'ଣ କରୁ ଏଠି ସମୁଦ୍ର ପାଖକୁ ପଳେଇ ଆସିଲୁ। ଆଉ ସେ ନାନୀ ଘରିକା ବହୁତ ଦିଦି ଗଲେ, ବହୁତ ଖରା ବି ହେଉଥିଲା ତ ଆମେ ଆଉ ଗଲୁନି। ଆମେ 2 ଜଣ ରହିଗଲୁ, ଆମେ ସ୍ୱାମୀ ସ୍ତ୍ରୀ। ତ ସେମାନେ ନାନା ନାନୀ ଗଲେ ସମୁଦ୍ର କୂଳକୁ। ଆଉ ମୁଁ ଏଠି ଟିକେ ଓଟ ଉପରେ ବସୁଛି। ମୋତେ କହିଲେ ବସିବାକୁ ତ ମୁଁ ବସିଲି। ମୋତେ ବହୁତ ଜୋରରେ ଡର ଲାଗୁଥିଲା। ମୁଁ ପୁରା ଡରିକା ପୁରା ବସିଲି।
डर लगे से जमी गोड़ पकौ थाए तो डर डर लगुला मुझे पूरा कांदिली मत पूरा पार्टी कल तू डरुचु कहीं चिल्लेले सी दौड़ बोली तो मुझे चिल्लैलिनी पार्टी कलेनि चुप हो बसीगली किंतु मत बहुत डर लगुला कहूली कि ओह्लै दि मत ये मुझाइपरिनी बोली तो देखु खरा बेले भी बहुत लोक सेठी होती खरारे बहुत गरम भी होची तो बहुत लोक खरारे भी बहुत लोक गाधौଛନ୍ତି आम नानी पुओ भी सी जाकि सेठी गाधौला समुद्र से गामुछा आनीला गाधेब बोली सेठी से तारा गाधेगी आसला से गाधौजी तापर आम पलि आसलु समुद्र कूल खावाई भोक होला गोटे घर होटेल रे खाऊचु तो देखो बहुत बढ़िया खाଇବା थिला पूरा घर ही खाଇବା से रखीदे बहुत बढ़िया खाଇବା लगुला तापर खाई सारिकी पलि आसलु लिंगराज भी जाइलु वीडियो मु आनी पारनी ये छतिया पाखे पहुँची गलु छतिया भी ठाकुर पाक मोबाइल किसी आलाउ ना हाफ पैंट भी जो मैंने पिंधि हाफ पैंट भी पिंधिकी भितर को आलाउ ना जो मैंने भी हाफ पैंट पिंधिकी जाऊँच तो गामछा पिंधिकी छाड़ी दौरान तो आम पुरी नहीं आसलु मालपुआ दीटा खावाई मालपुआ ता सहित ये गजा आ भोग ठाकुरंकर मु बाहर कर देती किसी आती रखी खावाई आदि मो वीडियो भल लगे लाइक शेयर सब्सक्राइब करदे।